Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ମସଲା ଭେଣ୍ଡି। ଭେଣ୍ଡିର ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ମୁଁ କିପରି ଭେଣ୍ଡିର ଏହି ରେସିପିଟି ବନେଇଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଭେଣ୍ଡିର ଏହି ରେସିପିଟି କିପରି ବନିଛି, ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ଭେଣ୍ଡି ବନେଇବା ପାଇଁ 500 ଗ୍ରାମର କଷି ଭେଣ୍ଡି ନେଇଛି। ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ କପଡ଼ାରେ ପୋଛି ନେଇଛି। ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟି ନେବା। ଭେଣ୍ଡିକୁ ଦୁଇ ଖଣ୍ଡ କରି ମଝିରୁ କାଟି ନେଉଛି। ଭେଣ୍ଡି ଯେହେତୁ ବଡ଼ ସାଇଜର ଅଛି, ଦୁଇ ଖଣ୍ଡ କରି କାଟି ନେଇଛି। ଯଦି ଭେଣ୍ଡି ଛୋଟ ସାଇଜର ଥିବ, ତେବେ ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟି ଗୋଟିକିଆ ରଖିନେବେ। ସବୁ ଭେଣ୍ଡିକୁ କାଟି ନେଇଛି। ଭେଣ୍ଡିକୁ ଗୋଟେ ଜାଗାରେ ରଖିନେଇଛି। ଏବେ କ'ଣ କରିବା ନା, ଭେଣ୍ଡିକୁ ଅଧିକ ଟେଷ୍ଟ ବନେଇବା ପାଇଁ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ବେସନକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଭେଣ୍ଡି ସହ ମସଲାକୁ ଗୋଳେଇ 5 ମିନିଟ୍ ଏମିତି ରଖିନେବା। ଫଳରେ ଭେଣ୍ଡି ଉପରେ ବେସନ ମସଲାର ଗୋଟେ କୋଟିଂ ଲାଗିଯିବ। ଭେଣ୍ଡିକୁ ରେଷ୍ଟ ଦେବାର 5 ମିନିଟ୍ ହୋଇଗଲାଣି। ଭେଣ୍ଡିକୁ ତେଲରେ ଫ୍ରାଏ କରିବା ବା ଛାଣିବା। ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ 5ରୁ 6 ଚାମଚ ସୋରିଷ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ଭେଣ୍ଡିକୁ ପକାଇ ନେଉଛି। ଭେଣ୍ଡିକୁ ପକାଇ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଭେଣ୍ଡି ତେଲରେ ଛାଣି ହୋଇ ହାଲକା ଲାଲ କଲର୍ ହୋଇଗଲାଣି। କରେଇରୁ ବାହାର କରି ନେଉଛି। ସବୁ ଭେଣ୍ଡିକୁ ବାହାର କରି ନେଇଛି। କରେଇରେ ଯେଉଁ ତେଲ ଅଛି, ସେଥିରେ କିଛି ପିଆଜର ପାଖୁଡ଼ାକୁ ପକାଇ ହାଲକା ଭାବରେ ଭାଜି ନେବା। ପିଆଜ ଭାଜି ହେବ, କିନ୍ତୁ ଧଳା ରହିବ। ପିଆଜ ଭାଜି ହୋଇଗଲାଣି। କରେଇରୁ ବାହାର କରି ନେଉଛି। ପିଆଜକୁ ବାହାର କରି ନେଇଛି। ଏବେ ସେହି ସେମ୍ କରେଇରେ ଯେଉଁ ତେଲ ଅଛି, ସେଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଏଥିରେ ଗୋଟେ ବଡ଼ ପିଆଜ କଟା ପକାଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ 2 ସେକେଣ୍ଡ କଷିବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଭାଜିବାର 2 ସେକେଣ୍ଡ ହୋଇଗଲାଣି। ଗୋଟେ ଟମାଟୋ ପିଉରି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ଭେଣ୍ଡିରେ ଆମେ ଲୁଣ ପକାଇଥିଲେ। ଏବେ ଏଥିରେ 3ରୁ 4 ଚାମଚ ପାଣି ଦେଇ ଭଲ ଭାବରେ ମିକ୍ସ କରି ମସଲାକୁ କଷିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବାର 5 ମିନିଟ୍ ହୋଇଗଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଗ୍ରେଭି ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇ ପାଣି ସହିତ ମସଲାକୁ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିବା। ମସଲା ପାଣି ଫୁଟିଲାଣି। ଛାଣିକି ରଖିଥିବା ଭେଣ୍ଡି ପିଆଜ ପାଖୁଡ଼ାକୁ ପକାଇ ନେଉଛି। ଭେଣ୍ଡିକୁ ପକାଇ ଭଲ ଭାବରେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 3 ମିନିଟ୍ ଫୁଟିବାକୁ ଛାଡ଼ିବା। ଏହାକୁ ବେଶୀ ସମୟ ଫୁଟାଇବାନି, କାରଣ ଭେଣ୍ଡି ଛାଣିଲା ବେଳେ ସିଝି ଯାଇଛି। 3 ମିନିଟ୍ ପରେ ଦେଖନ୍ତୁ, ଏହାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। କିଛି ଧନିଆ ପତ୍ର କଟା ପକାଇ ମିକ୍ସ କରି ଗ୍ୟାସ୍ ଅଫ୍ କରି ନେଉଛି। ଦେଖନ୍ତୁ, ଏହାର ଗ୍ରେଭି ଏତିକି ରଖିବା। ଏହାକୁ ବେଶୀ ବହଳିଆ କରିବାନି, ଏହିପରି ଲଟପଟିଆ ରଖିବା। ଏହାକୁ ଭାତ, ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭେଣ୍ଡି ନ ଖାଉଥିବା ଲୋକ ମଧ୍ୟ ଏହାକୁ ଖାଇବେ, କାରଣ ଏହାର ସ୍ୱାଦ ହିଁ ଏମିତି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଢାବା ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ମସଲା ଭେଣ୍ଡି। ଆଶା କରୁଛି, ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମସଲା ଭେଣ୍ଡି ବନାନ୍ତୁ। ରେସିପି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ଜଗନ୍ନାଥ।